ନାହିଁ କି ରାସ୍ତା ବି ନାହିଁ। ଦେବଗଡ଼ ତିଲେଇବଣି ବ୍ଲକ ଝରାଗଗୁଆ ପଞ୍ଚାୟତର ଦେଶଙ୍କୁଳି ଗାଁକୁ ସଂଯୋଗ ପାଇଁ ବ୍ରିଜ୍ଟିଏ ନାହିଁ। କାଠପୋଲ ଭରସାରେ ଗ୍ରାମବାସୀ 4 ବର୍ଷ ହେବ ବ୍ରିଜ୍ ଭାଙ୍ଗି ପଡ଼ିଥିଲେ ବି ପ୍ରଶାସନ ଏହାର ନିର୍ମାଣ କରୁନି। ଶେଷରେ ଗ୍ରାମବାସୀ କାଠପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଗର୍ଭବତୀ ମହିଳା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟ ଯିବାକୁ ଛୋଟ ପିଲା ବି ଭୟ କରୁଛନ୍ତି। ଆମର ଗାଁରେ ତ ପୁଲ୍ ନାହିଁ, 4 ବର୍ଷ ହେଲାନ, କେବେ ପୁଲ୍ ହେବାରନି, ସରକାର ଜଣାଲେ ବି ଶୁଣବାରନି। ଆଉ ଏସୁର ଇଲେକ୍ସନ୍ ଲାଗି ହେବା ବୋଲି କହୁଛନ୍, ବହୁତ ଅସୁବିଧା, କେହି ଯାଇନି ପାରବାର, ବହୁତ ଅସୁବିଧା ଭୋଗୁଛନ୍। ଆଉ ବର୍ଷା ଦିନେ ଲହକିରି ଯାଉଛୁ। ଆଉ ଆମ ଢେର ଉଡ଼ୁ ନାହିଁ କି ପୁଲ ନାହିଁ, କିଛି ସୁବିଧା ନାହିଁ। ଆମେ 5 କିଲୋମିଟର ବାଟ ବୁଲିକିରି ଯାଉଛୁ, କିନ୍ତୁ ଏଠି ରାସ୍ତା ନାହିଁ କି ଘାଟ ନାହିଁ, ଆମର କିଛି ନାହିଁ, ଘର ବି ନାହିଁ, କିଛି ନାହିଁ ଆମ ପାଇଁ ସୁବିଧା, କିଛି ନାହିଁ, ପାଣି ବି ସୁବିଧା ନାହିଁ। ପୁଲ ନାଗି ଆମର ନିହାତି ଦରକାର, ଆମେ ଯାହା ହେଲେ ଆମେ ପୁଲ ନାହିଁ ହେଲେ ତ ଭୋଟ ନାହିଁ। କେବଳ ପୋଲ ସମସ୍ୟା ନୁହେଁ, 5ଟି ଗାଁକୁ ଏବେ ବି ନାହିଁ ଭଲ ରାସ୍ତା ଖଣ୍ଡିଏ। ଦେବଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏ ଗାଁକୁ ସଂଯୋଗ ପାଇଁ ନାହିଁ ଭଲ ରାସ୍ତା। ବର୍ଷାଦିନେ ଲୋକେ ନାଳ ପାରି ହୋଇ ଯାତାୟତ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ବି ଫଳ ଶୂନ। ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି 5 ଖଣ୍ଡ ଗାଁର ଗ୍ରାମବାସୀ। ଭଲ ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନଙ୍କୁ ଅଧିକ 10 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ୁଛି। ପୋଲ ଭାଙ୍ଗବା ଯୋଗୁଁ ଆମର ଗାଁକେ ଆମ୍ବୁଲାନ୍ସ ଢୁକି ପାରୁନି। ମହିଳା ଗର୍ଭବତୀ ରହିଲେ ସେତକୁ ଆମେ 2-4 ଜଣ ଖଟିଆରେ ବୋହିକିନା ଆରକ୍ଷଣକୁ ଡେଗଉଛୁ, ତାପରେ ଯାଇକିରି ଆମ୍ବୁଲାନ୍ସରେ ଯିବାର ସୁବିଧା ହେଇପାରୁଛେ। ତ ସେଟା ମରବାର ସମ୍ମୁଖୀନ ଆମର ଗାଁକେ ରହୁଛେ। ଏମିତି ମୋଡ଼ୁ ବି ଆଜ୍ଞା ଅସୁବିଧା ହେଲେ ବି ସେଟା ବି ଖଟିଆରେ ଆମେ ଡେଗାଉନା କରୁଛୁ, ଆଉ କିଛି ଆଉ ସୁବିଧାରେ ଚଲି ପାରିବାକୁ ନାହିଁ। ରାସ୍ତା ଲାଗି ବହୁତ ଆମେ ଅସୁବିଧା ପାଉଛୁ। କଲେକ୍ଟର ଅଫିସ୍ ଗଲୁଣି ବି, ପାଣ୍ଡିଆନ ସାର୍ ଆଇଥିଲେ ଯେ ବି ତାଙ୍କୁ ଦେଇସାରିଲୁଣି ଆମର ଦରଖାସ୍ତ, କିନ୍ତୁ ଆମ କଥା କେହି ଶୁଣୁନି। ଆମେ ରାସ୍ତାରେ ଗଲାବେଳେ ପାଣି ବହୁତ, ନାଳ ବଢ଼ି ଆସୁଛି, ଆଉ ପଥର ଲାଗି ବୋଲି ଆମେ ଗାଡ଼ି ସାଇକେଲ ଯାହା ନେଲେ ବି ଛୁଆ ପାଠ ପଢ଼େଇ ନେଲେ ବି ପଡ଼ି ଯାଉଛୁ। ବହୁତ ଥର ଗଲୁଣି ବି କଲେକ୍ଟର ଆଜ୍ଞାଙ୍କୁ ଦେଖା କଲୁଣି ବି, କିନ୍ତୁ ସେ ଶୁଣୁନାହାନ୍ତି ଆମ କଥା। କେବଳ ରାସ୍ତା ନୁହେଁ, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ନଳକୂପ ଅଛି ହେଲେ ଏଥିରେ ପାଣି ଆସୁନି। ବସୁଧା ଯୋଜନାରେ ପାଣି ପାଇପ୍ ପଡ଼ିଛି ହେଲେ ଏଥିରେ ବି ପାଣି ଆସୁନି। ପଞ୍ଚାୟତରେ ନାହିଁ ସ୍ୱାସ୍ଥ୍ୟ କେନ୍ଦ୍ର। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁର ଅଧିବାସୀ ସରକାରଙ୍କ ପ୍ରତି ଥିବା ନିଜର ଅସନ୍ତୋଷ ଜାହିର କରିଛନ୍ତି। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।